ମୁଁ ତୋତେ ନିତି ଛୁଏ। ଫେରି ଯାଇଥିବା 50 ଫଗୁଣ ଆସନ୍ତା କି ଆଉ ଥରେ ମନ ଭରି ଉପଭୋଗ ମୁଁ କରନ୍ତି ମୋ ବୟସ ଅଗଣାରେ। ଆଷାଢ଼ୀ ବର୍ଷାରେ ଭିଜି ଭିଜି ମୋର ପ୍ରିୟ ସାଥୀ ଗହଣରେ ସ୍କୁଲ ଛୁଟି ପରେ ମଜା ଓ ମସ୍ତିରେ ଚାଲୁଥାନ୍ତି ଧୀରେ ଧୀରେ। ବୋଉ ଭାତ ବାଡ଼ି ବାଟରୁ ଚାହିଁଥାନ୍ତା, ବାପା କରୁଥାନ୍ତେ ଗାଳି, ଏ ନୂଆ ପାଣିରେ ଟିକେ ଓଦା ହେଲେ ରୋଗରେ ପଡ଼ିବ ଖାଲି। ଆଣିବାକୁ ମୋତେ ବାହାରି ଯାଆନ୍ତେ ଭଙ୍ଗା ସାଇକେଲ ଧରି, ବୋଉ ବିକଳରେ ଠାକୁରଙ୍କ ଘରେ ବସନ୍ତା ପ୍ରଦୀପ ଜାଳି। କେତେ ଯେ ଗୁହାରି ନିବେଦନ କରି କୁହନ୍ତା, ପ୍ରଭୁ ଏ ଶୁଣ, ଏ ବର୍ଷାକୁ ତୁମେ ମନା କରିଦିଅ, ନବରସୁ କିଛି ସ୍ଥାନ। ଏବେ ପିଲାମାନେ ଭୋକ ବିକଳରେ ଘରକୁ ଆସିବା ବେଳ, ତୁମେ ଯଦି ଦୟା ନ କର ଠାକୁର, କିଏ ଅଛି ଆଉ ମୋର। ଓଦା ସରସର ମୁଣ୍ଡକୁ ମୋହର ପୋଛି ପାଛି ଦେଇ ବୋଉ ଛାଟ ଖଣ୍ଡେ ଧରି ଶାସନ କରନ୍ତା, ନ ସହି ବାପାଙ୍କ ଦାଉ। ଫେରି ଆସନ୍ତା କି ସେଦିନର ପୂର୍ତ୍ତି ମୋ ଜୀବନେ ଆଉ ଥରେ, କୁହନ୍ତି ରହିଯା ରହିଯା ଅତୀତ, ମୁଁ ତୋତେ ନିତି ଝୁରେ। କୁହନ୍ତି ରହିଯା ରହିଯା ଅତୀତ, ମୁଁ ତୋତେ ନିତି ଝୁରେ, ମୁଁ ତୋତେ ନିତି ଝୁରେ। ନମସ୍କାର।